ଓಂ ନମ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ, ଆଜି ପୁରାଣ ବାଣୀ କାର୍ଯ୍ୟକ୍ରମରେ ପୁରାଣର କ'ଣ ନିର୍ଦ୍ଦେଶ ବା ଉପଦେଶ ରହିଛି ଆମମାନଙ୍କ ପାଇଁ। ତେବେ ଆସନ୍ତୁ ଆରମ୍ଭ କରିବା। କେଉଁମାନେ ମୂର୍ଖ ବା ନିର୍ବୁଦ୍ଧିଆ ହେଇଥାନ୍ତି ବା କୁହାଯାଇଥାଏ? ତେବେ ଆସନ୍ତୁ ଜାଣିବା। ପ୍ରବଳ ବୈରୀ ସଙ୍ଗେ ଭିଆଏ ବିରୋଧୀ, ବିଜ୍ଞ ସଙ୍ଗେ ଅଜ୍ଞ କରେ ଶାସ୍ତ୍ର ପୁଣି ବାଦେ। ଅର୍ଥାତ୍ ପ୍ରବଳ ବୈରୀ ସଙ୍ଗେ ଭିଆଏ ବିରୋଧୀ, ଅର୍ଥାତ୍ ଶତ୍ରୁ। ଗୋଟିଏ ସର୍ପ ହେଉଛି ଗୋଟେ ଶତ୍ରୁ, ଗୋଟେ ଦୁଷ୍ଟ ଶ୍ୱାନ କୁକୁରଟେ ହେଉ, ବାଘଟେ ହେଉ, ସେମାନେ ହେଉଛନ୍ତି ଶତ୍ରୁ। ଗୋଟେ ଦୁଷ୍ଟ ଲୋକଟେ, ସିଏ ବି ହେଉଛି ଶତ୍ରୁ। ସେମାନେ ବୈରୀ ଅର୍ଥାତ୍ ଶତ୍ରୁ। ସେମାନେ ଯେଉଁଠି ଅଛନ୍ତି, ତାଙ୍କ ସହିତ ଯାଇକି ବିରୋଧାଭାସ। ସର୍ପଟେ ଯାଉଛି ରାସ୍ତାରେ, ଗୋଟେ ବିଷାକ୍ତ ସର୍ପଟେ ଯାଉଛି, ସେ ଯାଇକି ତାକୁ ଘୋଡ଼ାଟା ମାରିବ, ତାକୁ ଜଗିବ, ତାକୁ ଛକିବ। ଶତ୍ରୁ ସହିତ ଲାଗିଲେ, ବୈରୀ ଯଦି ତା ସହିତ ଆହୁରି ଶତ୍ରୁତା ଆଚରଣ କରିବେ, ଫଳ କ'ଣ ହେବ ଆପଣଙ୍କର? ଗୋଟେ କୁକୁରଟେ ଯାଉଛି, ତାକୁ ଘୋଡ଼ାଟା ମାରିଦେବେ, ଗୁଇଠାଟା ମାରିଦେବେ, ପଥର ଗୋଟେ ମାରିଦେବେ, ତାକୁ ବାଜିବ। ସେ ଯଦି ଫେରିକି ଆସିବ, ଆପଣଙ୍କୁ କ'ଣ କରିବ ସେ? ଏମିତି ତ ସେ ଶତ୍ରୁ ସ୍ୱଭାବ ତାର। ତାକୁ ଆପଣ ଡାକିକି, ଯେମିତି କଥାରେ ନାହିଁ କି ଆ ବଳଦ ମତେ ବିନ୍ଧ, ବଳଦଟା ସେପଟେ ପଳେଇ ଯାଉଛି, ତାକୁ ବାଡ଼ିଟା ହଲେଇ ଦେବେ, ତାକୁ ନାଲି ଲୁଗାଟା ଦେଖେଇ ଦେବେ, ସେ ଆପଣଙ୍କୁ ଆସି ଶିଙ୍ଗରେ ଭୁସିବ, ଦି କଚାଡ଼ା ଦେବ ଆପଣଙ୍କୁ। ଏଇ ଯେଉଁମାନେ ଶତ୍ରୁ, ତାଙ୍କ ସହିତ ଇଏ ବିରୁଦ୍ଧ ଆଚରଣ କରିବ ଯିଏ, ସିଏ ନିହାତି ନିର୍ବୁଦ୍ଧ ଏବଂ ମୂର୍ଖ ହେଇଥିବ। ଆଉ ଗୋଟେ କଥା ହେଉଛି ବିଜ୍ଞ ସଙ୍ଗେ, ଯିଏ ବିଜ୍ଞ ଜନ ହେଇଥିବ, ଜ୍ଞାନୀ ଗୁଣୀ ପଣ୍ଡିତ ହେଇଥିବ, କ'ଣ କଥାଟା କହୁଛନ୍ତି, ତାଙ୍କୁ ଅବଜ୍ଞା କରିବ ଯେଉଁ ଲୋକ ଏବଂ ଶାସ୍ତ୍ରକୁ ବାଦ କରୁଥିବ, ଶାସ୍ତ୍ରରେ କିଛି ଜିନିଷ ଗୋଟେ ଉପଦେଶ ଦିଆହେଇଛି, ଲେଖାଯାଇଛି, ତାକୁ ବାଦ କରୁଥିବ, ସେ ହେଉଛନ୍ତି, ତାକୁ ମୂର୍ଖ ବା ନିର୍ବୁଦ୍ଧିଆ ଆମେ କୁହାଯାଇପାରିବ। ଯେମିତିକି ମୁଁ ଯେଉଁ କଥା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି, ଅନେକ ଅଳ୍ପ ବୟସ୍କ ପିଲାମାନେ, ତାଙ୍କର ସଂସାର ବିଷୟରେ ଅଭିଜ୍ଞତା ନାହିଁ, ଶାସ୍ତ୍ର ବିଷୟରେ ଅଭିଜ୍ଞତା ନାହିଁ, ନିଜର ଜୀବନର ଅଭିଜ୍ଞତା ନାହିଁ, କର୍ମର ଅଭିଜ୍ଞତା ନାହିଁ, ସେମାନେ ସେଟାକୁ ବାଦ କରୁଛନ୍ତି, ବିରୋଧ କରୁଛନ୍ତି, କମେଣ୍ଟରେ ଏଟା ସେଟା ଲେଖୁଛନ୍ତି, ଗାଳି ବି ଦେଉଛନ୍ତି। ମୁଁ ଦେଖୁଛି ସେମାନଙ୍କର। ବାସ୍ତବରେ ହେ ପିଲାମାନେ, ତୁମେମାନେ ଜାଣିନାହ, ଶାସ୍ତ୍ରର ଅଭିଜ୍ଞତା ବହୁତ କମ୍ ଅଛି। ଯେଉଁ କଥା ଗୁଡ଼ିକ ମୁଁ କହୁଛି, ସେଗୁଡ଼ା ମୋ ମନର କଥା ନୁହେଁ ଆଜ୍ଞା, ଏଗୁଡ଼ା ପୁରୁଣା ଶାସ୍ତ୍ରର କଥା ଏବଂ ବହୁତ ଜ୍ଞାନୀ ଗୁଣୀ ଅଭିଜ୍ଞ ବୟସ୍କ ବୃଦ୍ଧମାନେ ତାଙ୍କ ଅଭିଜ୍ଞତାରୁ ହିଁ ଲେଖିଦେଇକି ଯାଇଛନ୍ତି ଏ କଥା ଗୁଡ଼ିକ। ମୁଁ ସେଇଗୁଡ଼ିକ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ଅନେକ ଲୋକ ଭାବୁଥିବେ ମୁଁ ମୋ ମନକୁ ମନ ବୋଧେ ଗପି ଚାଲିଛି, ବେକାର କଥା କହି ଚାଲିଛି। ବାସ୍ତବରେ ସେୟା ନୁହେଁ, ଏଗୁଡ଼ା ସବୁ ସ୍ୱତଃସିଦ୍ଧ କଥା। ମୁଁ ପୁରାଣ ଶାସ୍ତ୍ରରୁ ଏଗୁଡ଼ିକୁ କଲେକ୍ସନ୍ କରିକିରି, ବହୁତ ଜ୍ଞାନୀ ଗୁଣୀମାନେ ଯେଉଁ କଥାକୁ ଉପଦେଶ ଦେଇଛନ୍ତି ସଂସାରକୁ ବହୁତ ଆଗରୁ ପୁରାତନ କାଳରେ, ସେଇ କଥା ଗୁଡ଼ିକୁ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ସେଇ କଥାଟା ଏଠି କୁହାଗଲା, ବିଜ୍ଞ ସଙ୍ଗେ ଅଜ୍ଞ କରେ ଶାସ୍ତ୍ରବାଦ। ବିଜ୍ଞ ଜନସନଙ୍କୁ ସେ ଅବଜ୍ଞା କରିବ, ଶାସ୍ତ୍ର ସହିତ ବିବାଦ କରିବ, ସେ ସବୁଠୁ ବଡ଼ ଗୋଟେ ମୂର୍ଖ ଏବଂ ନିର୍ବୁଦ୍ଧିଆ ତାକୁ କୁହାଯାଇପାରିବ। ପୁତ୍ର ହସ୍ତେ ସମର୍ପି ଦିଏ ନୀରବ ସମ୍ଭାର, ଅଳ୍ପ ସାମଗ୍ରୀ ଦେଖି ଯେ ମାଗେ ବାରମ୍ବାର। ଯେଉଁ ପିତା ତା ପୁଅର ବ୍ୟବହାରରେ ନ ଜାଣି, ଅନେକ ପରିବର୍ତ୍ତନ ହେଇଥାଏ। ଯେଉଁ ପିଲାଟାକୁ ଜନ୍ମ କରିକି ବଡ଼ କରିଥିବ, ଯେମିତି ଆଜ୍ଞାଧୀନ ପୁତ୍ର ଥିବ, ପାଠ ପଢ଼ି ଚାକିରି କରିସାରିଲା ପରେ ତାର ବ୍ୟବହାର ଗୋଟେ ରହିବ, ଧନ ଇନକମ୍ କରିକି ଘର ଚଳେଇଲା ବେଳେ ତାର ଗୋଟେ ବ୍ୟବହାର ରହିବ, ବାହା ହେଇସାରିଲା ପରେ ତାର ଗୋଟେ ବ୍ୟବହାର ରହିବ, ପିଲା ଛୁଆ ହେଇସାରିଲା ପରେ ତାର ଗୋଟେ ବ୍ୟବହାର ରହିବ। ତାଙ୍କ ଚରିତ୍ରର ବ୍ୟବହାର ବଦଳି ବଦଳି ଯାଇଥାଏ। ଯଦି ସେଇ ଅଜ୍ଞ ପିତାଟିଏ ତାର ସର୍ବସମ୍ପତ୍ତି, ସର୍ବମାନ ଧନ ଯଶ ସେଇ ଅଜ୍ଞ ପୁତ୍ର ହାତରେ, ଯାହାର ଅଭିଜ୍ଞତା ଠିକ୍ ଆସିନାହିଁ ସମାଜ ସଂସାର ପ୍ରତି, ତାକୁ ଆପଣ ଟେକି ଦେଇଥିବେ, ସେ ପିତା ସେ ବହୁତ କଷ୍ଟ ପାଇବ ଭବିଷ୍ୟତରେ। ଏମିତି ହେଉଛି ମଧ୍ୟ, ପୁତ୍ରକୁ ସମ୍ପତ୍ତି ଭାଗ କରିସାରିକି ପିତାଟି ଅସହାୟ ହେଇଯାଉଛି, କୌଣସି ପୁତ୍ର ତାକୁ ଗ୍ରହଣ କରୁନାହାନ୍ତି। ମୁଁ କାହିଁକି ପୋଷିବି, ତୁ ପୋଷ, କ'ଣ ଅଛି ତମ ପାଖରେ ନା ବାପାଙ୍କୁ କ୍ୱେଶ୍ଚନ୍ ବି କରୁଛନ୍ତି। ଏଗୁଡ଼ା ହେଉଛନ୍ତି ତ ଭଲ କଥା ନୁହେଁ, ନିଶ୍ଚିତ ସମାଜ ବିରୋଧୀ କଥା। ପିତୃମାତୃ ହେଉଛନ୍ତି ଆମର ଦେବତା, ତାଙ୍କୁ କେବେ ବି ଅବହେଳା କରିବେନି, ଅବଜ୍ଞା କରିବନି। କିନ୍ତୁ ଅଛନ୍ତି କିଛି ଆଜ୍ଞା କୁପୁତ୍ର ଅଛନ୍ତି, ସେଭଳିଆ ଆଚରଣ କରୁଛନ୍ତି, କରିବା ଉଚିତ ନୁହେଁ। ସେଇଠି ଶାସ୍ତ୍ର କୁହାଯାଇଛି, ନିଜ ପିତା ନିଜର ସମ୍ପତ୍ତିକୁ କେବେ ପୁତ୍ର ହାତରେ ସାଙ୍ଗେ ସାଙ୍ଗେ ଟେକି ଦିଅନ୍ତୁନି। ଆପଣ ସମ୍ପତ୍ତି ଅଛି, ପୁତ୍ର ଜନ୍ମ କରିଛନ୍ତି, ନିଶ୍ଚିତ ସେ ଭୋଗ କରିବ, ଆପଣଙ୍କ ଅନ୍ତେ ଭୋଗ କରିବ। ଆପଣ କାହିଁକି ଜୀବିତ ଅବସ୍ଥାଟାକୁ ଟେକି ଦେଉଛନ୍ତି? ଯେଉଁ ସମ୍ପତ୍ତିଟିକୁ ଆପଣ ବହୁତ କଷ୍ଟ କରିକି ଅର୍ଜନ କରିଥିବେ, ତାର ପୁତ୍ରର ଅଭିଜ୍ଞତା ନଥିବ ଆଜ୍ଞା। ସେ ସମ୍ପତ୍ତି ଆପଣଙ୍କ ସାମ୍ନାରେ ଅଛି, ତାକୁ ଟେକି ଦେଇଛନ୍ତି, ସେ ବିକିଦେବ, ଭାଙ୍ଗିଦେବ, କାହାକୁ ଦେଇଦେବ। ଆପଣଙ୍କୁ ବହୁତ ଜୀବିତ ଅବସ୍ଥାରେ ବହୁତ କଷ୍ଟ ଭୋଗ କରିବେ। ସେଥିପାଇଁ ଆପଣ ଯାହା ସମ୍ପତ୍ତି କରିଛନ୍ତି, ପୁତ୍ରକୁ ଯୋଗ୍ୟତା କରନ୍ତୁ। ପୁତ୍ର ଯଦି ଯୋଗ୍ୟ ହୋଇଗଲା, ଧନର ଆବଶ୍ୟକତା ନାହିଁ। ଅଯୋଗ୍ୟ ହେଲେ ବି ଧନର ଆବଶ୍ୟକତା ନାହିଁ। ଯୋଗ୍ୟ ହେଲେ କମେଇବ, ଅଯୋଗ୍ୟ ହେଲେ ସବୁ ବୁଡ଼େଇ ଦେବ। ସେଥିପାଇଁ ଯଦି ଅଯୋଗ୍ୟ ହେଇଗଲା, ତାକୁ ବି ତା ରାସ୍ତାରେ ଛାଡ଼ନ୍ତୁ, ଯୋଗ୍ୟ ହେଲେ ବି ତା ରାସ୍ତାରେ ଛାଡ଼ନ୍ତୁ। ଯାହା ସମ୍ପତ୍ତି ରଖିଛନ୍ତି, ଆପଣଙ୍କ ଅନ୍ତେସିୟତ ଭୋଗ ନିଶ୍ଚିତ କରିବ। ଜୀବିତ ଅବସ୍ଥାରେ ଆପଣ ସମ୍ପତ୍ତି କେବେ ବି ପୁତ୍ର ହସ୍ତରେ ଦିଅନ୍ତୁ, ବିଭବର ସମ୍ଭାର ଦିଅନ୍ତୁ ନାହିଁ। ଅଳ୍ପ ସାମଗ୍ରୀ ଦେଖି ଯେ ମାଗେ ବାରମ୍ବାର। କିଛି କେଉଁଠି ଗୋଟେ ଜିନିଷ କିଏ ଜଣେ ଦେଲା, ଅନେକ ଲୋକଙ୍କ ସ୍ୱଭାବ ଥିବ, ଏଠି ଯେତିକି ଦେଲା ପରେ, ଆରେ ଆଉ ଟିକେ ଦେଇନଥିଲେ ହେଇଥାନ୍ତା ନା, ଏତେ ତୋର ଜିନିଷ ଅଛି, ଆଉ ଟିକେ ଦେ, ଆଉ ଟିକେ ବଢ଼େଇକି ଦେ। ଏଇ ଯେଉଁ ମାଗିବାର ସ୍ୱଭାବ ଯାହାର ଅଛି, ଆରେ ଏତେ ଚାଷ କରୁଛୁ ତୁ, ଏତିକି ଟିକେ କ'ଣ ତୁ ଆଉ ଟିକେ ଦଉନୁ କ'ଣ? ଏତେ ଜିନିଷ ରଖିଛୁ, ଆଉ ଟିକେ ଦଉନୁ? ସେ ତାର ଯେତିକି ଦେଉଛି ଆଜ୍ଞା, ସେତିକି ଗ୍ରହଣ କରନ୍ତୁ ନା, ତାକୁ ମାଗୁଛନ୍ତି କ'ଣ ପାଇଁ? ଏଇ ମାଗିବା ଲୋକକୁ ମୂର୍ଖ ଏବଂ ନିର୍ବୋଧ ବିଚାର କରାଯାଇଥାଏ। ଭାରି ଯାକୁ ଦେଇ ଧନ ମାଗେ ତାହା ପୁଣି ଆନଠାରେ କହି ବୋଲେ ନିଜ ବଡ଼ ଜ୍ଞାନୀ। ଆପଣ ଯଦି ପତ୍ନୀଙ୍କୁ, ଧର୍ମପତ୍ନୀଙ୍କୁ କିଛି ଧନ ଦେଇଛନ୍ତି, ତାଙ୍କ ପାଖରୁ ମାଗନ୍ତୁନି ଆଜ୍ଞା। ମାଗିଲେ ସେଇଟା ଆପଣଙ୍କର ମୂର୍ଖପଣ ହେବ। କାହିଁକି? ସେ ପତ୍ନୀ ହୁଏତ ଆପଣଙ୍କ ଘର ଖର୍ଚ୍ଚରେ ସେ ପତ୍ନୀ ଖର୍ଚ୍ଚ କରିଥିବେ। ପତ୍ନୀ ଖର୍ଚ୍ଚ ହିଁ କରିବ, ଧନ ସଞ୍ଚୟ କରିବେନି ଆଜ୍ଞା। ସ୍ତ୍ରୀ ଲୋକମାନେ ଟିକେ ଖର୍ଚ୍ଚ ହେଇଥାନ୍ତି, ଖର୍ଚ୍ଚ ସମସ୍ତେ ନୁହନ୍ତି, କିଛି ବି ଅଛନ୍ତି କଞ୍ଜୁସ, କିନ୍ତୁ କିଛି କାଂଶରେ ସ୍ତ୍ରୀ ଲୋକମାନଙ୍କ ହସ୍ତକୁ ଧନ ଗଲେ ସେମାନେ ଖର୍ଚ୍ଚ କରିଥାନ୍ତି। ସେଇ ଦୃଷ୍ଟିକୋଣରୁ ଯଦି ସ୍ୱାମୀ ଗୋଟେ ସ୍ତ୍ରୀକୁ ଧନ ଦେଇଛି, ତାକୁ ମାଗିବା ଉଚିତ ନୁହେଁ। ଆଉ ମାଗିଲେ ଆପଣ ମୂର୍ଖ ଏବଂ ନିର୍ବୋଧ ବୋଲି ବିଚାର କରାଯିବ। ଆନଠାରେ କହି ବୋଲେ ନିଜ ବଡ଼ ଜ୍ଞାନୀ। ଯେଉଁ ଲୋକ ନିଜକୁ ଅନ୍ୟ ଲୋକଠାରେ ପରିଚୟ ଦିଏ, ମୁଁ ଗୋଟେ ମହାନ ଜ୍ଞାନୀ, ବାସ୍ତବିକ ଶାସ୍ତ୍ରବିଦ, ମୁଁ ବହୁତ ପଢ଼ିଛି, ବହୁତ ଜାଣିଛି, ମୋ ପାଖକୁ ଆସନ୍ତୁ, ମୋ କଥା ବୁଝନ୍ତୁ, ମୋ କଥା ମାନନ୍ତୁ, ନିଜର ବଡ଼ିମା, ଆତ୍ମ ବଡ଼ିମା ଯେଉଁମାନେ ଦେଖେଇଥାନ୍ତି, ତାକୁ ବି ଗୋଟେ ମୂର୍ଖ ଏବଂ ନିର୍ବୋଧ ବିଚାର କରାଯାଇଥାଏ। ଋଣ କରି କିଣିବ ଯେ ସ୍ଥାବର ସମ୍ପତ୍ତି, ଶତ୍ରୁର ନିକଟେ ରହି ନ କରେ ଯେ ଭୀତି। ଋଣ କରିକି ଯିଏ ସ୍ଥାବର ସମ୍ପତ୍ତି କିଣେ, ଭୂମି, ଯାନ ବାହନ, ଗୃହ, ସେ ତାଠୁକୁ ତାକୁ ବି ନିର୍ବୁଦ୍ଧ ବା ବିଚାର କରାଯାଇଛି ବା ମୂର୍ଖ ବିଚାର କରାଯାଇଛି। ଏବଂ ଶତ୍ରୁ, ଆପଣ ଅନେକ ଶତ୍ରୁ, ଆପଣଙ୍କର ବଚନରେ ଶତ୍ରୁ ସୃଷ୍ଟି ହେଇଥାଏ। ସେ ବଚନରେ ଅନେକ ଶତ୍ରୁ ଆପଣଙ୍କର ଯଦି ସୃଷ୍ଟି ହେଇଯାଇଛନ୍ତି ଏବଂ ଆପଣ ତାଙ୍କରି ପାଖରେ ଆପଣ ଅଛନ୍ତି, ଯଦି ଆପଣ ତାକୁ ଭୟ କରୁନାହାନ୍ତି, ଅର୍ଥାତ୍ ସାବଧାନ ରହୁନାହାନ୍ତି, ଆପଣଙ୍କ ସିଏ ବି ଗୋଟେ ମୂର୍ଖପଣ ବା ନିର୍ବୁଦ୍ଧତା ବିଚାର କରାଯିବ। ଶତ୍ରୁ ଆକ୍ରମଣର ସୁଯୋଗରେ ସବୁବେଳେ ଥାନ୍ତି। ନିଶ୍ଚିତ ଶତ୍ରୁ ପାଖରେ ରହୁଛନ୍ତି ମାନେ ଆପଣ ସଚେତନ ରହିବ। ଯେକୌଣସି ମୁହୂର୍ତ୍ତରେ ଆପଣଙ୍କୁ ସେ କଳେ ବଳେ କୌଶଳରେ ଆକ୍ରମଣ କରି କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟାରତ ଥିବ। ନିଶ୍ଚିତ ଆପଣ ସାବଧାନତା ଅବଲମ୍ବନ କରିବେ। ଯଦି ସାବଧାନ ଅବଲମ୍ବନ ନ କରୁଛନ୍ତି, ଆପଣ କ'ଣ ବିଚାର କରାଯିବେ? ଆପଣ ମୂର୍ଖ ବା ନିର୍ବୋଧ ଆପଣ। ହସ କୌତିକେ କହେ ମର୍ମ ଭେଦି କଥା, ପ୍ରକାଶି ଯେ ଭାତୃପିତୃ ଦଶ ମନେ ବ୍ୟଥା। ଅନେକ ଲୋକଙ୍କର କଥା ଥିବ, କଥାରେ କଥାରେ ଏମିତି ଗୋଟେ ପଏଣ୍ଟ ମର୍ମଭେଦୀ କଥା କହିଦେବେ, ଆପଣଙ୍କୁ ବହୁତ ବାଧିବ। ସାମାନ୍ୟ କଥାବାର୍ତ୍ତା ଚାଲିଥିବ, ଆପଣ ଗୋଟେ ଏମିତି କିଛି ପଏଣ୍ଟ କଥା କହିଦେବେ, ଯାହାକି ଆପଣଙ୍କ ବ୍ୟକ୍ତିଗତ ପର୍ସନାଲ ମ୍ୟାଟର ହେଇଥିବ, ସେଇଟା ବହୁତ ବାଧିବ। ଏଇଭଳିଆ ଲୋକ ଏମାନେ ବି ଗୋଟେ ଗୋଟେ ମୂର୍ଖ ହେଇଥାନ୍ତି। ଚାଲିଥିବ, 5 ଜଣ ବସିକି କଥାବାର୍ତ୍ତା ଆମେ ଚଲେଇଛୁ, ହଠାତ୍ ସେ ଗୋଟେ ଆପଣଙ୍କୁ ଟାର୍ଗେଟ କରିକି ଆପଣଙ୍କର ବ୍ୟକ୍ତିଗତ ବା ପର୍ସନାଲ କଥାଟିକୁ କହିଦେବ ସେ ମଧ୍ୟରେ, ତାମାନେ ଏମାନେ ଗୋଟେ ମୂର୍ଖ ବିଚାର କରାଯାଇଥାନ୍ତି ବା ନିର୍ବୋଧ। ଯେ ପ୍ରକାଶେ ଭାତୃପିତୃ ଦୋଷ ମନେ ଦିଅ ବ୍ୟଥା। ଯେଉଁ ଲୋକଟେ ତାର ବାପାଙ୍କର ଦୋଷ ଦେଖେ, ବାପାଙ୍କର ଦୋଷ ବିଚାର କରେ, ବଡ଼ ଭାଇଙ୍କର ଦୋଷ ବିଚାର କରେ, ଦୋଷ ଦେଖେ, ସିଏ ବି ଗୋଟେ ହେଉଛି ମହା ନିର୍ବୁଦ୍ଧ ମୂର୍ଖ। ଅଯାଚିତ ଭାବେ ଯେବା ଦିଏ ଉପଦେଶ, କଥାରମ୍ଭ ଶେଷରେ ଯେ କରେ ପରିହାସ। ଆପଣ ଏଇଟା ନିଶ୍ଚିତ ଅଭିଜ୍ଞତା ଥିବ। ଆପଣ କେଉଁଠି ବସିଥିବେ, ଛକ ମଝିରେ କାମ ଚାଲିଥିବ, ଗୋଟେ ହଠାତ୍ ଲୋକ ବସିଯିବ, କଥା ଆଲୋଚନା ହେଉଥିବ, କିଛି ବୁଝିବା ନସୁଝିବା, ଆପଣ ଗୋଟେ ଉପଦେଶ ଚାଲିବ। ଆପଣ ଏଇଆ କରନ୍ତୁ, ଦେଖିବେ ଆପଣ ପୁରା ବଢ଼ିଆ ହେଇଯିବ ଆପଣଙ୍କର ସବୁ ଜିନିଷ। ଆପଣ ସେଇ ଡକ୍ଟର ପାଖକୁ ଯାଆନ୍ତୁ, ଆପଣ ଇଏ ହେଇଯିବ। ତାଙ୍କୁ ପଚରା ହେଇନଥିବ, କିଛି ପଶିକି ଆପଣଙ୍କୁ ଉପଦେଶ ଦେବେ ସିଏ। ଆପଣ ଏ ଗାଡ଼ିଟା କାହିଁକି ଆଣୁଛନ୍ତି? ଆପଣ ସେ ଗାଡ଼ିଟା ଆଣୁନାହାନ୍ତି? ଆରେ ସେ ମୋବାଇଲଟା କିଣୁନାହାନ୍ତି? ସେ ଡକ୍ଟର ପାଖକୁ ଚେକଅପ୍ କରନ୍ତୁ, ଆପଣଙ୍କୁ ବଢ଼ିଆ ଟ୍ରିଟମେଣ୍ଟ ସେ କରିବ। ବାସ୍ତବରେ ସେମାନଙ୍କ କଥାରେ ପରିଚାଳିତ ହେବା କଥା ନୁହେଁ। ହୁଏ ହେଇପାରେ, ସେ ଗୋଟେ ମିଡ଼ିଏଟର ହେଇପାରେ, ସେ ସେଠି ପଠେଇକି କମିଶନ ଖାଇପାରେ, ବିଭିନ୍ନ କଥା ହେଇପାରେ। କିନ୍ତୁ ସିଏ ଅଯାଚିତ ଭାବରେ ଆପଣଙ୍କୁ ଉପଦେଶ ଦେଉଛି, ସିଏ ବି ଗୋଟେ ବିଶ୍ୱାସ ତ କରିବା ଆପଣଙ୍କୁ ଉଚିତ ନୁହେଁ, କିନ୍ତୁ ସିଏ ଗୋଟେ ବଡ଼ ମହାମୂର୍ଖ ବିଚାର କରାଯାଏ ଶାସ୍ତ୍ରରେ ବା ନିର୍ବୋଧ ଲୋକଟିଏ। କଥା ଆରମ୍ଭ ଶେଷରେ ଯେ କରେ ପରିହାସ। ପ୍ରତ୍ୟେକ କଥାରେ ଅନେକ ଲୋକଙ୍କର ଅଭ୍ୟାସ ଥିବ ପରିହାସ କରିକି କଥା କରିବା। ଆପଣଙ୍କୁ ଥଟା ମଜାରେ ପରିହାସରେ ଏମିତି ଗୋଟେ ମର୍ମଭେଦୀ କଥା କହିଦେବେ, ଆପଣଙ୍କୁ ଆତ୍ମାକୁ ବାଧିଯିବ ଆଜ୍ଞା। ସେଇ ପରିହାସ ଛଳରେ ଯେଉଁମାନେ କଥାବାର୍ତ୍ତା ଏଇଭଳିଆ କରିଥାନ୍ତି, ସେମାନେ ଗୋଟେ ହେଉଛନ୍ତି ମହାମୂର୍ଖ ବା ନିର୍ବୋଧ୍ୟା। ଆପଣ ସେମାନଙ୍କ ସହିତ ବି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଉଚିତ। ଗଧ କଣ୍ଠସ୍ୱର ପାଇ ସଙ୍ଗୀତ ଯେ ଗାଏ, ଅଳ୍ପ ଲାଭ ଲାଗି ଯେ ମୁନିବ ରାଏ। ଗଧ କଣ୍ଠସ୍ୱରୀ ସ୍ୱର, ଯାହାର ଗଧ ହେଉଛି ସବୁଠୁ କର୍କଶ କଣ୍ଠସ୍ୱର ବିଚାର କରାଯାଇଛି। ଆମର ଯେତେ ଜୀବ ଅଛନ୍ତି, ସେଇ କଣ୍ଠସ୍ୱର ପାଇ ଯଦି ଗୋଟେ ଲୋକ ଗୀତ ଗାଇବା ପାଇଁ ବାହାରିବ, ସେ ଖାଲି ସମାଜରେ ଉପହାସିତ ହେବ ସିନା, କେହି ତାକୁ ଗ୍ରହଣ କରିବେନି ଏବଂ ସେ ଗୋଟେ ନିର୍ବୋଧ ଏବଂ ମୂର୍ଖ ବୋଲି ପରିଚିତ ହେବ। ଗୋଟେ ଅଳ୍ପ ଲୋଭ ଲାଗି ଯେ ମୁନିବ ହରାଏ। ଗୋଟେ ମନିବ ପାଖରେ ବା ମାଲିକ ପାଖରେ ଗୋଟେ ଲୋକ 5 ବର୍ଷ 10 ବର୍ଷ ହେଲାଣି କାମ କରୁଛି। ତାକୁ ସେ ଠିକ ପଇସା ବି ଦେଉଛି ଆଜ୍ଞା, ଯେତିକି ଦରମା ଦେବା କଥା ଦେଉଛି। କିନ୍ତୁ ସେ ସେଠୁ କେଉଁଠୁ ଖବର ପାଇଗଲା ଯେ ସେଇ ପୋଜିସନରେ ରହିକି ଆଉ ଗୋଟେ ଲୋକ ଟିକେ ଅଧିକା ପାଉଛି। ସେ ଆସିକି ସେଇ ମୁନିବ ପାଖରେ ଜିଦ୍ ଧରିବ, ମୋ ପଇସା ବଢ଼ାଅ, ନହେଲେ ମୁଁ କାମ କରିବି ନାହିଁ, ନହେଲେ ମୁଁ କାମ ଛାଡ଼ିଦେବି। ବାରମ୍ବାର ଧମକେଇକି ଏବଂ କାମ ଛାଡ଼ିଦେବ। କେଉଁଠି 1500 ଟଙ୍କା ନାଗି ସେଇ ମାଲିକକୁ, ଯିଏ 10 ବର୍ଷ ହେଲାଣି ତାର ବିଶ୍ୱସ୍ତ ହେଇକି ଥିଲା, ତାକୁ ଠିକ୍ ଟାଇମ୍ରେ ପଇସା ଦେଉଥିଲା, ସେଇଠି ସେ ଛାଡ଼ିଦେଲା। କିନ୍ତୁ ଯାହା କଥାରେ ସେ ପରିଚାଳିତ ହେଇକି ଆସିକି କହିଲା, ସେ ଲୋକଟା ତା ପାଖରେ ମାସେ ଥିଲା, ତାକୁ ମାସେ ଦରମା ବଢ଼େଇକି ଦେଇକି ତାପରେ ଖେଦି ଦେଇଛି, ସେ କାମରେ ତାକୁ ରଖିନାହିଁ। କିନ୍ତୁ ସେଇ କଥାରେ ପରିଚାଳିତ ହେଇକି ତାର 10 ବର୍ଷର ମାଲିକ ଯିଏ, ତା ପାଖରୁ ସେ ଦୂରେଇ ଯାଇଛି ସେଇ 65 ଟଙ୍କା ପାଇଁ ବା 50ଟି ଟଙ୍କା ପାଇଁ। ଇଏ ବି ଗୋଟେ ମୂର୍ଖ ବା ନିର୍ବୋଧ ବିଚାର କରାଯାଇଥାଏ। ସଭାରେ ବସି ଯେ ସଭା ନ ସରୁଣୁ ଉଠେ, ଏମାନେ ମୂର୍ଖରେ ଗଣା ରହିଅଛି ପାଠେ। ଆପଣ ଗୋଟେ ପଞ୍ଚାୟତ ବସିଛି, ଗଣ୍ୟମାନ୍ୟ ଲୋକ ବସିଛନ୍ତି, ସଭା ସମିତି ଚାଲିଛି, ବିଚାର ଚାଲିଛି, ବିମର୍ଶ ଚାଲିଛି, ଆଲୋଚନା ଚାଲିଛି। ସେଇ ଭିତରେ ଅନେକ ଲୋକ ଦେଖିବେ ଥିବେ, ଉଠିକି ତାଙ୍କର ମୋବାଇଲରେ କଥାବାର୍ତ୍ତା ଆରମ୍ଭ କରିଦେଇଥିବେ। ସେ ଦୁଇ ଜଣଙ୍କ ଭିତରେ ପରସ୍ପର କଥା ଆରମ୍ଭ କରିଦେଇଥିବେ। କିଏ ଉଠିକି ପଳେଇଲାଣି ସେ ସଭା ମଧ୍ୟରୁ। ସଭା ମଧ୍ୟରୁ ଉଠିବାଟା ଗୋଟେ ବହୁତ ଦୋଷଯୁକ୍ତ। ଆପଣ ସେଇଥିପାଇଁ ନିର୍ଦ୍ଦିଷ୍ଟ ହେଇକି ବସନ୍ତୁ ଯେ ମୁଁ ସଭାରେ କେତେ ସମୟ ବସିପାରିବି କି ନାହିଁ। ଯଦି ଆପଣଙ୍କର ସମୟ ନାହିଁ, ବସିପାରିବେନି, ସେ ସଭାରେ ହିଁ ଯୋଗ ହିଁ ଦିଅନ୍ତୁ ନାହିଁ। ଆଉ ଯୋଗ ଦେଇକରି ଆପଣ ଯଦି ଅଧାରୁ ଉଠିକି ପଳାଉଛନ୍ତି, ଆପଣଙ୍କୁ ଗୋଟେ ମୂର୍ଖ ଏବଂ ନିର୍ବୁଦ୍ଧିଆ ବୋଲି ବିଚାର କରାଯିବ। ଏହା ଥିଲା ଶାସ୍ତ୍ରର ବାଣୀ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂଆ ବିଷୟବସ୍ତୁ ନେଇ ଉପସ୍ଥିତ ହେବି। ଭଲରେ ରୁହନ୍ତୁ ସମସ୍ତେ।